ନମ୍ବର 1, ଫେବୃଆରୀ 16ରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ଥିଓରି ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ, ସିଏଚ୍ଏସ୍ଇ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ହାତରେ ଆଉ କମ୍ ସମୟ ଥିବାରୁ ପ୍ରଶ୍ନପତ୍ର ଓ ଉତ୍ତରଖାତା ସମେତ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପରୀକ୍ଷା ପରିଚାଳନା ହବ୍, ଇଏମ୍ଏଚ୍ ଗୁଡ଼ିକୁ ପଠାଇବା ଦିଗରେ ପଦକ୍ଷେପ ନିଆଯାଇଛି। ଏଥିରେ ମଧ୍ୟ ପରିଷଦ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ଫେବୃଆରୀ 10ରୁ 15 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଫେବୃଆରୀ 29ରୁ ମାର୍ଚ୍ଚ 3 ମଧ୍ୟରେ ପ୍ରଶ୍ନପତ୍ର ସହ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପଠାଯିବ। ତେଣୁ ସମ୍ପୃକ୍ତ କାଗଜପତ୍ରକୁ ସଂଗ୍ରହ କରିବାକୁ ଇଏମ୍ଏଚ୍ ସୁପରଭାଇଜର ଓ ଡେପୁଟି ସୁପରଭାଇଜର ଉପସ୍ଥିତ ରହିବାକୁ ପରିଷଦ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶ୍ନପତ୍ର ଓ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ପହଞ୍ଚିବା ପୂର୍ବରୁ ସମସ୍ତ ହବ୍ରେ 24 ଘଣ୍ଟିଆ ସିସିଟିଭି ବ୍ୟବସ୍ଥା ସହ ପୁଲିସ ମୁତୟନ କରିବାକୁ 202 ହବ୍ ସୁପରଭାଇଜର ତଥା କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ ଯୁକ୍ତ 2 ମାଟ୍ରିକ ପରୀକ୍ଷା ପରିଚାଳନା ଉପରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ସମୀକ୍ଷା କରିଛନ୍ତି। ପରୀକ୍ଷା କେନ୍ଦ୍ର ପାଇଁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ସୁପରିଟେଣ୍ଡେଣ୍ଟମାନେ ପ୍ରଶ୍ନପତ୍ର ଗ୍ରହଣ କରିବେ। ପରୀକ୍ଷା ଦାୟିତ୍ୱରେ ଥିବା ଶିକ୍ଷା ଅଧିକାରୀ, ବିଭାଗୀୟ ଅଧିକାରୀ, ଶିକ୍ଷକ, ଅଧ୍ୟାପକ, କର୍ମଚାରୀ କାର୍ଯ୍ୟରେ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସିସିଟିଭି ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ ପ୍ରତି କେନ୍ଦ୍ରରେ ପର୍ଯ୍ୟବେକ୍ଷକ ଓ ପୁଲିସ ମୁତୟନ, ରାତିରେ ପୁଲିସ ପେଟ୍ରୋଲିଂ ବ୍ୟବସ୍ଥା ସହ ପରୀକ୍ଷାର ସୁପରିଚାଳନା କରାଯିବ। ଫେବୃଆରୀ 20ରେ ଆରମ୍ଭ ହେଉଥିବା ମାଟ୍ରିକ ପରୀକ୍ଷା ଏଥର 5,62,000 ପରୀକ୍ଷାର୍ଥୀ ଅଂଶଗ୍ରହଣ କରିବେ। ଯୁକ୍ତ 2 ପରୀକ୍ଷା 3,86,250 ଜଣ ପରୀକ୍ଷା ଦେବେ। ମାଟ୍ରିକ ପରୀକ୍ଷା ପାଇଁ 3047 ପରୀକ୍ଷା କେନ୍ଦ୍ର ଓ 313 ନୋଡାଲ ସେଣ୍ଟର ରହିଛି। ଗଣଶିକ୍ଷା ସଚିବ ଅଶୁଷି ଏସ୍ କହିଛନ୍ତି ଯେ ଉଭୟ ପରୀକ୍ଷା ପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ। ତେଣୁ ପରୀକ୍ଷା ପାଇଁ ପ୍ରସ୍ତୁତ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ବ୍ୟାପକ ଆଲୋଚନା ହୋଇଛି। ହାତରେ ଆଉ କମ୍ ସମୟ ରହିଥିବାରୁ ଏବେ ହବ୍ଗୁଡ଼ିକୁ ପ୍ରଶ୍ନପତ୍ର ଓ ଉତ୍ତରଖାତା ପଠାଇ କାର୍ଯ୍ୟ ଆରମ୍ଭ ହେବ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ସମସ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ଗୁରୁବାର ଭୋର ସମୟରେ ଗଜପତି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ପରବର୍ତ୍ତୀ 2 ଦିନରେ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। 10ରୁ 12 ତାରିଖ ପର୍ଯ୍ୟନ୍ତ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ହାଲୁକା ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପରୀକ୍ଷା ଆକଳନ କରାଯାଇଛି। 12ରୁ 13 ସକାଳ ମଧ୍ୟରେ ଉପକୂଳ ଓଡ଼ିଶାର ବର୍ଷା ହୋଇପାରେ। ସେପଟେ ଉଭୟ ଦିନ ଓ ରାତିରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଆଜି ଦିନ ସମୟରେ 31ଟି ସହରରେ ସରିଲା। ପାରଳାଖେମୁଣ୍ଡି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 35.2 ଡିଗ୍ରୀ ରେକର୍ଡ ହୋଇଥିଲା ବେଳେ ମାଲକାନଗିରିରେ 34 ଡିଗ୍ରୀ ଏବଂ ନୟାଗଡ଼ରେ 33.6 ଡିଗ୍ରୀ, ରାୟଗଡ଼ା ଓ ନୂଆପଡ଼ା ଓ ଟିଟିଲାଗଡ଼ରେ 33 ଡିଗ୍ରୀ, ଭବାନୀପାଟଣାରେ 25 ଡିଗ୍ରୀ, ବୌଦ୍ଧରେ 32 ଡିଗ୍ରୀ ଓ ନବରଙ୍ଗପୁରରେ ଓ ଝାରସୁଗୁଡ଼ାରେ 32.2 ଡିଗ୍ରୀ ରହିଥିଲା। ଗତକାଲି ରାତିରେ 17ଟି ସର୍ବାଧିକ 24.1 ଡିଗ୍ରୀ, ଭୁବନେଶ୍ୱର ଓ ପାରାଦୀପରେ 23.5 ଡିଗ୍ରୀ ରେକର୍ଡ ହୋଇଥିଲା। ଗତ 24 ଘଣ୍ଟାରେ ରାଜ୍ୟର ଅଧିକାଂଶ ସ୍ଥାନରେ ରାତିର ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 6 ଡିଗ୍ରୀ ଅଧିକ ରହିଥିଲା। ନମ୍ବର 3, 18 ବର୍ଷ ବୟସ ଓ ତାଠାରୁ ଅଧିକ ବୟସର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ ଏବଂ ଏକ ସ୍ୱତନ୍ତ୍ର ପରିଚୟ ନମ୍ବର ପ୍ରଦାନ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଚିକିତ୍ସା ଓ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ନିର୍ଦ୍ଦେଶାବଳୀ ଉପରେ ଧ୍ୟାନ ଦେଇଥିଲେ ପରିବର୍ତ୍ତିତ ହୋଇଛି। ଏହା କୁହାଯାଇପାରେ ଯେ ଏକ ଯୁବମାନଠାରୁ ଭବିଷ୍ୟତ ପାଇଁ ଭଲ ଯୋଜନା। ତେଲେଙ୍ଗାନାରେ ନୂତନ ଭାବରେ ଗଠିତ ରେବନ୍ତ ରେଡ୍ଡି ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡରେ ପ୍ରସ୍ତୁତ ହେଉଛି। ରାଜ୍ୟର ସମସ୍ତ ଲୋକ ସ୍ୱାସ୍ଥ୍ୟ ବିବରଣୀ ସଂଗ୍ରହ କରାଯାଉଛି। ବର୍ତ୍ତମାନ ଏକ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ ତିଆରି କରିବା ପାଇଁ ଆବଶ୍ୟକ ମୌଳିକ ଉପରେ କାର୍ଯ୍ୟ କରୁଛି। ଏହି ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ରୋଗୀର ଡାକ୍ତରୀ ରେକର୍ଡ ରାଜ୍ୟରେ ଯେକୌଣସି ଡାକ୍ତରଖାନାରେ ସହଜରେ ଟ୍ରାକ୍ କରାଯାଇପାରିବ। କିନ୍ତୁ ବିଆରଏସ୍ ସରକାର ପ୍ରଥମେ ଡିଜିଟାଲ ସ୍ୱାସ୍ଥ୍ୟ କାର୍ଡର ପ୍ରକ୍ରିୟା ଆରମ୍ଭ କରିବାକୁ ଚାହୁଁଥିଲେ, କିନ୍ତୁ ଏଥିରେ କିଛି ଫରକ ପଡ଼ିଲା ନାହିଁ। ବର୍ତ୍ତମାନ ରେଡ୍ଡି ସରକାର ଏହାକୁ ଉଚ୍ଚାଭିଳାଷୀ ଭାବେ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନମ୍ବର 4, ରେଳବାଇ ଚାକିରି ଆଶାୟୀଙ୍କ ଲାଗି ଭଲ ସୁଯୋଗ। ରେଳବାଇ ନିଯୁକ୍ତି ବୋର୍ଡ, ଆରଆରବି, ଏଏଲପି ଟେକ୍ନିସିଆନ ଓ ଅଣ ଟେକ୍ନିସିଆନ, ଜେଇ ଏବଂ ଅନ୍ୟାନ୍ୟ ପଦବୀ ପାଇଁ ଏହାର ନିଯୁକ୍ତି ବାର୍ଷିକ କ୍ୟାଲେଣ୍ଡର ପ୍ରକାଶ ପାଇଛି। ଆଶାୟୀମାନେ ଆରଆରବିର ଅଫିସିଆଲ ୱେବସାଇଟ୍ rrbajmer.gov.inରେ ପରିଦର୍ଶନ କରି ଏ ନେଇ ଯାଞ୍ଚ କରିପାରିବେ। ଯଦି କେହି ଏହାର ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଲିଙ୍କ ଆରଆରବି ଆନୁଆଲ କ୍ୟାଲେଣ୍ଡର 2024 ନୋଟିଫିକେସନ ଉପରେ କ୍ଲିକ୍ କରି ଦେଖିପାରିବେ। ଆରଆରବିର କ୍ୟାଲେଣ୍ଡର ଅନୁଯାୟୀ ଏଏଲପି ପୋଷ୍ଟ ପାଇଁ ନିଯୁକ୍ତି ପ୍ରକ୍ରିୟା ଜାନୁଆରୀ ମାର୍ଚ୍ଚ 2024 ପର୍ଯ୍ୟନ୍ତ ପର୍ଯ୍ୟନ୍ତ କରାଯାଇପାରିବ। ଟେକ୍ନିସିଆନମାନଙ୍କର ନିଯୁକ୍ତି ପ୍ରକ୍ରିୟା ଏପ୍ରିଲ ଜୁନ୍ ପର୍ଯ୍ୟନ୍ତ କରାଯିବ। ନବ ଟେକ୍ନିସିଆନ ପପୁଲାର କାଟେଗୋରୀ ଗ୍ରାଜୁଏଟ୍ ସ୍ତର 4, 5 ଏବଂ 6, non technician popular category under graduate ସ୍ତର 2, 3, ଜୁନିୟର ଇଞ୍ଜିନିୟର ଏବଂ ପାରାମେଡ଼ିକାଲ ବର୍ଗ ନିଯୁକ୍ତି ପ୍ରକ୍ରିୟା ଜୁଲାଇ ସେପ୍ଟେମ୍ବର 2024 ପର୍ଯ୍ୟନ୍ତ କରାଯିବ। ସେହିଭଳି ସ୍ତର ଲେଭେଲ 1 ଏବଂ ମିନିଷ୍ଟ୍ରିଆଲ ଓ ଆଇସୋଲେଟେଡ୍ ବର୍ଗ ଲାଗି ଅକ୍ଟୋବର ଡିସେମ୍ବର ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ଅନୁଷ୍ଠିତ ହେବ। ଏଲ୍ପି ପୋଷ୍ଟ ସିବିଟି ପରୀକ୍ଷା ଜୁନରୁ ଅଗଷ୍ଟ 2024 ମଧ୍ୟରେ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ ସିବିଟି 2 ପରୀକ୍ଷା ସେପ୍ଟେମ୍ବର 2024ରେ ଅନୁଷ୍ଠିତ ହେବାକୁ ଯାଉଛି। ଦକ୍ଷତା ପରୀକ୍ଷା ସିବିଟି ନଭେମ୍ବର 2024 ଧାର୍ଯ୍ୟ କରାଯାଇଛି। ଦକ୍ଷତା ପରୀକ୍ଷଣ ପରେ ନଭେମ୍ବର ନଚେତ ଡିସେମ୍ବର 2024ରେ ଡକୁମେଣ୍ଟ ଯାଞ୍ଚ ପାଇଁ ପ୍ରାଥମିକ ସର୍ଟଲିଷ୍ଟ ପ୍ରକାଶ ପାଇବ। ନମ୍ବର 5, ଗୁରୁବାର ବିଧାନସଭାରେ ଅର୍ଥମନ୍ତ୍ରୀ ବିକ୍ରମକେଶରୀ ଆରୁଖ 2024 ଓ 25 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ଏହା ସହ ଆଗକୁ ଜନସାଧାରଣ ନିର୍ବାଚନ ଥିବାରୁ ଆଗାମୀ 4 ମାସ ପାଇଁ ପ୍ରାୟ 90,000 କୋଟି ଟଙ୍କାର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। ଆସନ୍ତାକାଲି ଅର୍ଥମନ୍ତ୍ରୀ ଶ୍ରୀ ଆରୁଖ ଆସନ୍ତା ଆର୍ଥିକ ବର୍ଷ ପାଇଁ ପ୍ରାୟ 2,60,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିବେ। ଏଥିରୁ ଅନ୍ତରୀଣ ବଜେଟ୍ ପ୍ରାୟ 90,000 କୋଟି ଟଙ୍କାକୁ ପାରିତ କରିବାକୁ ପ୍ରସ୍ତାବ ରଖିଲେ ବୋଲି ଜଣାପଡ଼ିଛି। ଏହି ବଜେଟ୍କୁ ଗତ 3 ତାରିଖରେ ମନ୍ତ୍ରୀ ପରିଷଦ ଅନୁମୋଦନ କରିଛି। ରାଜ୍ୟ ସରକାର ଏହି ବଜେଟ୍ର ମୁଖ୍ୟତଃ କୃଷି, ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ, ମିଶନ ଶକ୍ତିକୁ ସହାୟତା ଓ ଭିତ୍ତିଭୂମି ନିର୍ମାଣ କ୍ଷେତ୍ର ଗୁରୁତ୍ୱ ଦେବେ। ରାଜ୍ୟ ସରକାର ଘୋଷଣା କରିଥିବା ମେଟ୍ରୋ ପ୍ରକଳ୍ପ ସମେତ ବିଭିନ୍ନ ପ୍ରକଳ୍ପ ପାଇଁ ବଜେଟ୍ର ଅର୍ଥ ବ୍ୟବସ୍ଥା ରହିବ। ସେପରି ନିର୍ବାଚନ ପ୍ରକ୍ରିୟା ଜାରି ରହିଥିଲା ବେଳେ ଯେପରି ବିକାଶମୂଳକ କାର୍ଯ୍ୟ ଜାରି ରହିବ, ସରକାରୀ କର୍ମଚାରୀଙ୍କ ବେତନ, ପେନ୍ସନ୍ ସମେତ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚରେ କୌଣସି ସମସ୍ୟା ହେବନି ବୋଲି ସେ ନେଇ ବଜେଟ୍ର ବ୍ୟବସ୍ଥା କରାଯିବ।